କଣ ସାଙ୍ଗମାନେ ଆପଣ ଏପରି କିଛି ଜିନିଷ ଖୋଜୁଛନ୍ତି କି ଯାହା ଆପଣଙ୍କ ଚୁଟିକୁ ବହୁତ ହି ଲମ୍ବା କରିଦେବ, ସାଥିରେ ଆପଣଙ୍କ ଚୁଟି ଝଡ଼ିବାକୁ ବି ଅଟକାଇ ଦେବ ଓ ଚୁଟିକୁ ସିଲ୍କି ସାଇନ୍ ଓ ସ୍ମୁଥ୍ କରିଦେବ? ଯଦି ହଁ ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ, କାହିଁକିନା ଆଜି ମୁଁ ଆପଣମାନଙ୍କ ସହିତ ଏପରି ଏକ ରେମେଡ଼ି ସେୟାର କରିବି ଯାହା ଆପଣଙ୍କର ଏସବୁ ସମସ୍ୟାକୁ ଗୋଟେ ଥର କରି ହିଁ ସମାଧାନ କରିବା ପାଇଁ ବହୁତ ହି ଭଲ କାମ କରିବ, ବହୁତ ହି ଜଲ୍ଦି ଓ ଯାଦୁ ପରି ଏହା ଅସର କରିଥାଏ। ଏହା ପୂର୍ବରୁ ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କୁ ଯଦି ଭିଡ଼ିଓ ଦେଖି ଭଲ ଲାଗୁଛି ତ ଲାଇକ୍ ନିହାତି କରିବେ, କାରଣ ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ହି ଭଲ ଲାଗିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଯଦି ଆପଣ ବି କିଛି ଟପିକ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ ଏହି ରେମେଡ଼ି ପାଇଁ ଆପଣ ନିଅନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଚୋପା ଛଡ଼ାଇ ଆମେ ଏହିପରି ଛୋଟ ଛୋଟ କରି କାଟି ନେବା। ଯଦି ଆପଣଙ୍କର ହେୟାର ଲେନ୍ଥ ଅଧିକ ତ ଆପଣ ବଡ଼ ସାଇଜ୍ର ବି ପିଆଜ ନେଇପାରିବେ ବା ଦୁଇଟି ବି ପିଆଜ ନେଇପାରିବେ। ପିଆଜ ସାଙ୍ଗମାନେ ସଲଫର୍ରେ ଭରି ରହିଛି ଯାହା ଆମ ଛୁଟି ପାଇଁ ବହୁତ ହି ଭଲ। ତା ସହିତ ଏଇଠି ମୁଁ ନେଇଛି 20-25 ମନ୍ଦାର ପତ୍ର ଯାହାକି ଆମ ଚୁଟି ପାଇଁ ବହୁତ ହି ଭଲ। ମନ୍ଦାର ଗଛ ଏପରି ଗୋଟେ ଗଛ ସାଙ୍ଗମାନେ, ତା'ର ଫୁଲ ପତ୍ର ସବୁ ଆମ ସ୍କିନ୍ ପାଇଁ ଆମ ହେୟାର ପାଇଁ ବହୁତ ହି ଭଲ। ଯଦି ଆପଣଙ୍କୁ ମନ୍ଦାର ଫୁଲ ବି ମିଳୁଛି ଆପଣ ଏଇଠି ନେଇପାରିବେ। ଯଦି ଫୁଲ ମିଳୁନି ଖାଲି ପତ୍ର ମିଳୁଛି ପତ୍ର ନେବେ, ଏବଂ ଫୁଲ ପତ୍ର ଯେଉଁ ଦୁଇଟି ଯାକ ଜିନିଷ ମିଳୁଛି ଆପଣ ଦୁଇଟି ଯାକ ଜିନିଷ ନେଇପାରିବେ। ଏବଂ ତା'ପରେ ଆମେ ନେଇନେବା କିଛି ତୁଳସୀ ପତ୍ର। ତୁଳସୀ ପତ୍ର ସାଙ୍ଗମାନେ ଆମ ଚୁଟିର ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ। ତା ସହିତ ଆପଣଙ୍କ ଚୁଟିରେ ଯଦି କିଛି ବି ଫଙ୍ଗାଲ ଇନଫେକ୍ସନ୍ ଅଛି ଯାହା ପାଇଁ ଡ୍ୟାଣ୍ଡ୍ରଫ୍ ପାଇଁ ହେଉ ବା ଆପଣଙ୍କ ଚୁଟି ମୂଳ ଯଦି କିଛି ଇନଫେକ୍ସନ୍ ଅଛି ଯାହା ପାଇଁ ଆପଣଙ୍କ ଚୁଟି ବହୁତ ହି ଝଡ଼ୁଛି, ତାକୁ ମଧ୍ୟ ଦୂର କରିଥାଏ ସାଙ୍ଗମାନେ। ଏପରି ବି ଦେଖାଯାଇଥାଏ ଯଦି ଆପଣଙ୍କ କେଶ ମୂଳରେ କିଛି ପ୍ରୋବ୍ଲେମ୍ ଅଛି ତ ତେବେ ଆପଣଙ୍କ ଚୁଟି ମୋତେ ବି ବଢ଼ିବନି ଆଉ ଆପଣଙ୍କ ଚୁଟି ବହୁତ ହି ଝଡ଼ିବ ସାଙ୍ଗମାନେ। ଏଠି ତୁଳସୀ ପତ୍ର ସେପାଇଁ ନେଇଛି। ଆଉ ଏବେ ତା'ପରେ ଆମେ ନେବା ଏଲୋଭେରା ଲିଫ୍ଟ। ଦେଖନ୍ତୁ ବହୁତ ଆପଣ ଏଲୋଭେରା ଖଣ୍ଡ ଏଇପଟେ ଭାଙ୍ଗି ଆଣିବେ ଏବଂ ସାଙ୍ଗେ ସାଙ୍ଗେ ୟୁଜ୍ କରିବେନି, ଟିକେ ତା'ର ଏଲୋ ପାର୍ଟକୁ ଯେତେ ବାହାରି ରଖନ୍ତୁ ଛାଡ଼ିଦେବେ। ଏବଂ ତା'ପରେ ଆପଣ ଏହିପରି ଏଥିରେ ଛୋଟ ଛୋଟ କରି କାଟି ନେବା। ଏଲୋଭେରା ତ ଆମ ସମସ୍ତେ ଜାଣିଥିବେ ଆମ ହେୟାର ଗ୍ରୋଥ ପାଇଁ କେତେ ଭଲ, ଆମ ହେୟାର ପାଇଁ ଏଲୋଭେରା ସାଙ୍ଗମାନେ ମ୍ୟାଜିକ୍ କରି କାମ କରିଥାଏ। ଏବଂ ତା'ପରେ ଏଠି ଆମେ ନେଇନେବା କିଛି ନିମ୍ବ ପତ୍ର। ଏ ସବୁ ଜିନିଷ ସାଙ୍ଗମାନେ ଆପଣଙ୍କୁ ତ ଆପଣଙ୍କ ଘର ପାଖରେ ବି ଆପଣଙ୍କ ଘରେ ଆରାମସେ ମିଳିଯିବ, ଯେଉଁଥିରେ ବି ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। କିନ୍ତୁ ଏହି ରେମେଡ଼ି ବହୁତ ଭଲ ସାଙ୍ଗମାନେ। ଯଦି ଆପଣଙ୍କ ଚୁଟି ମୂଳ ପରିଷ୍କାର ନଥିବ, ଯେତେ ଯାହା ଲଗାଇଲେ ବି ଆପଣଙ୍କ ଚୁଟି ହେୟାର ଫଲ୍ ହେବ। ବହୁତ ହି ଡ୍ୟାଣ୍ଡ୍ରଫ୍ ଯଦି ଅଛି ତାକୁ ଦୂର କରନ୍ତୁ, ଯାହାଫଳରେ ଆପଣଙ୍କ ହେୟାର ମୋତେ ବି ଝଡ଼ିବନି ଓ ଛିଡ଼ିବନି। ତ ଏବେ ନେଇନେବେ ଗୋଟେ ଗ୍ରାଇଣ୍ଡର୍ ଜାର୍, ଏବଂ ଏସବୁ ଜିନିଷକୁ ପକାଇ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ରସକୁ ବାହାର କରିବା। ତ ରସକୁ ବାହାର କରିବା ପାଇଁ ଆମେ କ'ଣ କରିବା, ତ ଏଇଠୁ ଦେଖନ୍ତୁ ମୁଁ ନେଇଛି ଚାଉଳ। ଆପଣ ଅରୁଆ ଚାଉଳ, ଉଷୁନା ଚାଉଳ, କିଛି ବି ଚାଉଳ ନେଇପାରିବେ। ଏଇଟା ନର୍ମାଲ ଚାଉଳ ଯାହା ମୁଁ ଭାତ ରାନ୍ଧିବା ପାଇଁ ୟୁଜ୍ କରିବି, ତାକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ଆପଣ ବି ଏହିପରି ବି କରିପାରିବେ ବା ଆପଣ ଅଲଗା ବି ଭିଜେଇ ପାରିବେ। ତ ଯେତିକି ଚାଉଳ ଆପଣଙ୍କ ଘର ପାଇଁ ୟୁଜ୍ କରୁଛନ୍ତି ତାକୁ ପ୍ରଥମେ ଗୋଟେ ଥର ଧୋଇଦେବେ ଏବଂ ତା'ପରେ ଅଳ୍ପ ପାଣି ଦେଇ ତାକୁ କିଛି ସମୟ ଛାଡ଼ିଦେବେ ଏବଂ ତାକୁ ତା'ପରେ ଭଲ ସେହିପରି ଚକଟି ନେବେ ଏବଂ ତା'ର ପାଣିଟାକୁ ଆମେ କାଢି ନେବା ଆମେ ହେୟାର ଲଗାଇବା ପାଇଁ। ଆଉ ଆପଣ ଚାଉଳକୁ ଆପଣ ରୋଷେଇ କରିଦେବେ। ତ ଏପଟେ ଯଦି କରିବେ ଆପଣଙ୍କ ଚାଉଳ ବି ଆପଣଙ୍କର ୟୁଜ୍ ହୋଇଯିବ ଆଉ ପାଣିକୁ ବି ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ ଆଉ ଆପଣ ଯେଉଁ ସମୟ ହେଉଛି ଏ ପାଣିକୁ ଆପଣ 4-5 ଘଣ୍ଟା ବି ରଖିପାରିବେ, ତା'ପରେ ୟୁଜ୍ କରିବେ ଆହୁରି ଭଲ। ଯେତେ ଫର୍ମେଣ୍ଟେସନ୍ ହେବ ଚାଉଳ ପାଣି ସେତେ ଭଲ। ଆଉ ଦେଖନ୍ତୁ ଏଠି ଯେଉଁ ଗ୍ରାଇଣ୍ଡର୍ ଦ୍ୱାରା ଆମେ ସବୁ ପତ୍ରକୁ ନେଇଥିଲେ ସେଥିରେ ଏଇ ଚାଉଳ ପାଣି ପକାଇ ନେବା। ତ ଏଠି ଗୋଟେ କପ୍ ପାଖାପାଖି ବି ନେଇଛି ଚାଉଳ ପାଣି ଏବଂ ଏ ସବୁ ଜିନିଷକୁ ଆମେ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟ ବନେଇ ନେବା। ତ ଦେଖନ୍ତୁ ଏଠି ପେଷ୍ଟ ବନିଯାଇଛି। ତ ଏବେ ଆପଣ ନେଇନେବେ ଗୋଟେ ଏବେ ଛଣା ନେଇନିଅନ୍ତୁ, ତା'ପରେ କପଡ଼ା ପକାଇକି ଏହାକୁ ଚିପୁଡ଼ିକି ଏହାର ରସ ବାହାର କରିନେବେ। କପଡ଼ାରେ ସବୁବେଳେ ଚିପୁଡ଼ିକି ବାହାର କରିବେ, ଯାହାଫଳରେ ଆପଣଙ୍କୁ ସହଜ ବି ହେବ ଆଉ ଆପଣଙ୍କୁ ପରିଶ୍ରମ ବେଶୀ ଲାଗିବନି ଆଉ ଭଲସେ ପୁରା ଏହାର ଜୁସ୍ ବି ବାହାରିଯିବ। ଦେଖନ୍ତୁ ଏପରି ଚିପୁଡ଼ିକି ଏହାର ରସକୁ ଆମେ ବାହାର କରିନେବା। ସାଙ୍ଗମାନେ ଏହି ରେମେଡ଼ିକୁ ଥରେ ମାତ୍ର ୟୁଜ୍ କରି ଆପଣ ଦେଖିବେ ଆପଣଙ୍କୁ କେତେ ଭଲ ମିଳିବ। ଚୁଟି ମୂଳ ଆପଣଙ୍କର ପୁରା ପରିଷ୍କାର ହେବା ନିହାତି ଜରୁରୀ। ଯଦି ଆପଣଙ୍କ ଚୁଟି ମୂଳରେ କୁଣ୍ଡେଇ ହେଉଛି ବା ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ଅଛି, ଘା ହୋଇଯାଉଛି, ଯଦି ଏପରି କିଛି ପ୍ରୋବ୍ଲେମ୍ ଅଛି ତାହା ପୁରାପୁରି ଦୂର ହୋଇଯିବ। ଆଉ ଆପଣଙ୍କ ଚୁଟି ମୂଳ ଯେତେ କ୍ଲିନ୍, ଯେତେ ସଫା ରହିବ ଆପଣଙ୍କ ହେୟାର ଗ୍ରୋଥ ବି ସେତେ ଭଲ ହେବ, ଆପଣଙ୍କ ହେୟାର ଫଲ୍ ବି ଅଟକିବ। ଏଥିରେ ମୁଁ ନେଇଛି 2 ଚାମଚ ନଡ଼ିଆ ତେଲ। ଯଦି ଆପଣ ଆଗରୁ ହେୟାର ମୁଣ୍ଡରେ ଅଏଲ୍ ଲଗାଇଛନ୍ତି ତ ଆପଣଙ୍କୁ ତେଲ ମିଶାଇବା ଦରକାର ନାହିଁ। ଯଦି ଆପଣ ହେୟାର ଅଏଲ୍ ନାହିଁ ତ ଆପଣ ଯେକୌଣସି ଅଏଲ୍ ଏଠି ମିଶାଇପାରିବେ, ହେୟାର ଅଏଲ୍ ଯାହା ଆପଣ ୟୁଜ୍ କରୁଛନ୍ତି ବା ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ତ 2 ଚାମଚ ନଡ଼ିଆ ତେଲ ମିଶାଇଦେଲେ ଏବଂ ଭଲସେ ଗୋଳେଇ ନେବି। ଏବେ ଏହାକୁ ଆପଣ ହାତ ସାହାଯ୍ୟରେ ହେଉ, ଚାମଚ ସାହାଯ୍ୟରେ ହେଉ, କଟନ୍ ସାହାଯ୍ୟରେ ହେଉ, ଯେକୌଣସି ଆପଣ ଯେଉଁଥିରେ ସୁବିଧା ହେବ ତ ଏହାକୁ ନେଇ ବା ସ୍ପ୍ରେ ବଟଲ୍ ବି ଆପଣ ଲଗାଇ ପାରିବେ। ତ ଏହାକୁ ନେଇ ଆପଣ କେଶ ମୂଳରେ ମୂଳରେ ଏବଂ ହେୟାର ଲେନ୍ଥରେ ସବୁଆଡ଼େ କେଶ ସାରା ପୁରା ଭଲସେ ଲଗାଇ ନେବେ ଏବଂ ଦବାଇ ଦବାଇ ଆପଣ ଧୀରେ ଧୀରେ ହାଲକା ହାଲକା ହାତରେ 1-2 ମିନିଟ୍ ପାଇଁ ମସାଜ କରିନେବେ। ମସାଜ ସବୁଆଡ଼େ ଧୀରେ ଧୀରେ ହାଲକା ହାତରେ, ଘଷି ଘଷି କରିବେନି, ଦବାଇ ଦବାଇ ହାଲକା ହାଲକା ହାତରେ ଧୀରେ ଧୀରେ ମସାଜ କରିବେ। ଏହା ଓଦା ଅଛି, ଯଦି ଆପଣ ଘଷି ଘଷି ତାକୁ ମସାଜ କରିବେ ତ ଆପଣଙ୍କ ଚୁଟି ବହୁତ ଆହୁରି ଅଧିକ ଝଡ଼ିଯିବ। ତେଣୁକରି ଆପଣ ଟିପରେ ଦବାଇ ଦବାଇ ଏହାକୁ ମସାଜ କରିବେ ଏବଂ ମସାଜ କରିସାରିଲା ପରେ ଆପଣ ଏହାକୁ ଆପଣଙ୍କ ଚୁଟିରେ 1 ଘଣ୍ଟା ବା 2 ଘଣ୍ଟା ପାଇଁ ରଖିବେ ଏବଂ ତା'ପରେ କେଶକୁ ଧୋଇନେବେ। ସପ୍ତାହରେ ଆପଣ ଥରେ ବି 2 ଥର କରି ଏହାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ ଲଗାଇ ସାରିଲା ପରେ ଆପଣ ବାନ୍ଧିଲେ ଚୁଟିକି ଏବଂ ତା'ପରେ ଆପଣ ଏହିପରି ବେକର ଖଣ୍ଡ କପଡ଼ା ପକାଇନେବେ, ଯାହାଫଳରେ ଯଦି ଆପଣ ଅଧିକ ଲଗାଇ ଦେଇଥାନ୍ତି ପାଣି ଯଦି ଗଡ଼ିକି ଆପଣଙ୍କ ଡ୍ରେସ୍ ସାରା ନ ହେବ ତ ଏହିପରି ଗୋଟେ କପଡ଼ା ପକାଇଦେବେ, ଯାହା ଗଡ଼ିବ ସେ କପଡ଼ାରେ ହିଁ ରହିଯିବ, ଠିକ୍ ଅଛି। ତ ତା'ପରେ 1-2 ଘଣ୍ଟା ପାଇଁ ରଖିବେ ଏବଂ ତା'ପରେ ଆପଣ ଆପଣଙ୍କ ହେୟାରକୁ
ସାମ୍ପୁ କରିନେବେ ଏବଂ ଯେପରି ଆପଣ ସାମ୍ପୁ କଣ୍ଡିସନର କରନ୍ତି ତ ସେହିପରି କରିନେବେ। ସାଙ୍ଗମାନେ ଆପଣ ଏହି ରେମେଡ଼ିକୁ ଥରେ ନିହାତି ଟ୍ରାଏ କରିବେ। ଯଦି ଆପଣଙ୍କ ହେସ ମୂଳରେ କିଛି ବି ପ୍ରୋବ୍ଲେମ୍ ଅଛି ତ ଆପଣମାନଙ୍କ ପାଇଁ ତ ଏହା ନିହାତି ଜରୁରୀ। ଆପଣ ଟ୍ରାଏ କରିବେ, ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ହେୟାର ସବୁ ସମସ୍ୟା ଦୂର ହୋଇଯିବ, ହେୟାର ଫଲ୍ ଅଟକିଯିବ, ହେୟାର ବହୁତ ଲମ୍ବା ଘନ ମଜବୁତ ଏବଂ ସିଲ୍କି ସାଇନ୍ ହେବ। ଠିକ୍ ଅଛି ସାଙ୍ଗମାନେ।